ହାଏ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳର ମାନଚିତ୍ର ଅଧ୍ୟୟନ ପଢ଼ିବା। ହେଲା, ଆଜିର ଅଧିବେଶନରେ ଆମେ ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା। ଗୋଟିଏ ହେଲା ମାନଚିତ୍ରର ସଂଜ୍ଞା, ମାନଚିତ୍ରର ଆବଶ୍ୟକତା ଓ ଶେଷରେ ଆମେ ଜାଣିବା ମାନଚିତ୍ରର ପ୍ରକାର ଭେଦ। ଆଜି ଆମ କ୍ଲାସ୍ରେ ତୁମେ ଯେତେ ସବୁ ପିଲା ବସିଛ, ସମସ୍ତଙ୍କର କ'ଣ ଗୋଟିଏ ଗାଁ କି? କିଏ କେଉଁ ଗାଁରୁ, ତୁମେ ପାଖାପାଖି ଗାଁ ଗୁଡ଼ାକରୁ ତୁମେ ଆସିଛ। ଆଚ୍ଛା, ମୋତେ କହିଲ, ଆମେ ଗୋଟିଏ ଜାଗାରେ ରହିକି ଏଇ ତୁମେ ଯେତେ ଜଣ ଯେଉଁ ଆସିଛ ସମସ୍ତଙ୍କ ଗାଁକୁ ଗୋଟେ ଥରକରେ ଦେଖିପାରିବା କି? ଦେଖିପାରିବା କି ନା? ଆ ପୂର୍ବରୁ ଆମେ ବି ପଢ଼ିଛେ ଯେ ପୃଥିବୀର ସବୁଯାକ ଜାଗାକୁ ଆମେ ଗୋଟିଏ ଥରକରେ ଦେଖିପାରିବା ନାହିଁ। ଏଥିପାଇଁ ଆମେ ପୃଥିବୀ ଭଳିଆ ଗୋଟେ ଅବିକଳ ଗ୍ଲୋବ୍ ତିଆରି କରିଛେ, ଜାଣିଛ? ଫାଷ୍ଟ ପାଠ, ସେକେଣ୍ଡ ପାଠରେ ଆମେ ଜାଣିଛେ ଯେ ଗ୍ଲୋବ୍ କ'ଣ। ଗ୍ଲୋବ୍ରେ ଆମେ କ'ଣ କରୁଛେ? ପୃଥିବୀର ଅବିକଳ ରୂପ ଆମେ ଦେଖୁଛେ। କିନ୍ତୁ ତା ଭିତରେ ତୁମର ଗାଁ ଗୁଡ଼ିକର ନାମ ଦେଖାଯାଉଥିଲା କି? କାହିଁକି ନା ବିଶାଳ ପୃଥିବୀ ତୁଳନାରେ ଆମର ପାଖାପାଖି ଗାଁ ଗୁଡ଼ିକ ଅତ୍ୟନ୍ତ ଛୋଟ। ଏହି ଛୋଟ ଛୋଟ ସ୍ଥାନ ଗୁଡ଼ିକର ତଥ୍ୟ, ସେମାନଙ୍କର ଆକାର ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟିଏ ସମତଳ କାଗଜ ଉପରେ ମାନଚିତ୍ରଟିଏ ପ୍ରସ୍ତୁତ କରିବାକୁ ପଡ଼ିବ। ଏଇଟା ଯେମିତି ଆମ ଦେଶ ଭାରତର ମାନଚିତ୍ର, ତାପରେ ଆସିଲା ଆମ ରାଜ୍ୟ ଓଡ଼ିଶାର ମାନଚିତ୍ର, ତାପରେ ଆସିଲା ଆମ ଜିଲ୍ଲା ଗଞ୍ଜାମର ମାନଚିତ୍ର। ଦେଖିପାରୁଛ ତୁମେ? ତେବେ କ'ଣ ବୁଝିଲ? ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନର ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ ବା ଚିତ୍ର କରାଯାଇଥାଏ। ଏଇଥି ଚିତ୍ରରେ ମାନ ବ୍ୟବହାର କରିଥିବାରୁ ଏହାକୁ ମାନଚିତ୍ର କୁହାଯାଏ। ମାନ ମାନେ କ'ଣ? ମାନ ମାନେ ହେଉଛି ସ୍କେଲ୍। ଅର୍ଥାତ୍ ଚିତ୍ରରେ ଗୋଟିଏ ସ୍ଥାନଠୁ ଆଉ ଗୋଟେ ସ୍ଥାନର ଦୂରତା ଯଦି 1 ସେମି, ଏହାକୁ ଏହା ସହିତ ପୃଥିବୀରେ, ମାନେ ସତରେ ପୃଥିବୀରେ ସେହି ଦୁଇଟି ସ୍ଥାନ ମଧ୍ୟରେ ଦୂରତା କେତେ, ଏମିତି ତୁଳନା କରି ଗୋଟେ ସ୍କେଲ୍ ବ୍ୟବହାର ହୋଇଥାଏ ପ୍ରତ୍ୟେକ ମାନଚିତ୍ରରେ, ଯାହାକୁ ଆମେ କ'ଣ ବୋଲି କହୁଛେ? ମାନଚିତ୍ର କୁହା କହୁଛେ। ତା ଅର୍ଥ ମାନ ସହିତ ଚିତ୍ର ବା ଚିତ୍ରରେ ମାନ ବ୍ୟବହାର କରୁଥିବାରୁ ଏହାକୁ କୁହାଯାଏ ମାନଚିତ୍ର। ପିଲାମାନେ, ଏବେ ଆମେ ଆସ ଜାଣିବା ମାନଚିତ୍ରର କେତେ ପ୍ରକାର। ମାନଚିତ୍ର ସାଧାରଣତଃ ତିନି ପ୍ରକାର ହୋଇଥାଏ। ଏକ ହେଲା ପ୍ରାକୃତିକ ମାନଚିତ୍ର, ଦୁଇ ହେଲା ରାଜନୈତିକ ମାନଚିତ୍ର, ତିନି ହେଲା ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ତ ପ୍ରଥମେ ଆସିଲା ପ୍ରାକୃତିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ର କ'ଣ? ଯେଉଁ ମାନଚିତ୍ର ପ୍ରାକୃତିକ ତଥ୍ୟାବଳୀ ଗୁଡ଼ିକୁ ନେଇକି ପ୍ରସ୍ତୁତ, ତାହାକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ପ୍ରାକୃତିକ ତଥ୍ୟାବଳୀ ମାନେ ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗରୀୟ, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସ୍ଥାନର ଏହି ପ୍ରାକୃତିକ ତଥ୍ୟ ଗୁଡ଼ିକ ସମ୍ବନ୍ଧରେ ଜାଣିବାକୁ ହେଲେ ସେହି ସ୍ଥାନର ପ୍ରାକୃତିକ ମାନଚିତ୍ର ଆମକୁ ପଢ଼ିବାକୁ ପଡ଼ିବ। ବୁଝିଲ? ଏବେ ଆସ ଦେଖିବା ରାଜନୈତିକ ମାନଚିତ୍ର। ରାଜନୈତିକ ତଥ୍ୟାବଳୀ ଗୁଡ଼ିକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ରାଜନୈତିକ ମାନଚିତ୍ର କୁହାଯାଏ। ଯେକୌଣସି ଅଞ୍ଚଳର, ଯେମିତିକି ମହାଦେଶ ହଉ, ଦେଶ ହଉ, ଜିଲ୍ଲା ହଉ, ରାଜଧାନୀ ହଉ କିମ୍ବା ଯେକୌଣସି ଗୋଟିଏ ଅଞ୍ଚଳର ସୀମା ନିର୍ଦ୍ଧାରଣ ସହିତ ଏହି ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ଏବେ ଆସ ଜାଣିବା ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏହି ମାନଚିତ୍ର ଯେକୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନା କରାଯାଇଥାଏ, ଯେମିତିକି ଶିଳ୍ପ ମାନଚିତ୍ର ହଉ, ରେଳପଥ ମାନଚିତ୍ର ହଉ, ସଡ଼କ ମାନଚିତ୍ର ହଉ। ଚାଲନ୍ତୁ ଆମେ ଗୋଟିଏ ଦେଖ, ସଡ଼କ ମାନଚିତ୍ର ଏଇଟା ଓଡ଼ିଶା ଦେଖିବା ମ୍ୟାପ୍। କିମ୍ବା ବର୍ତ୍ତମାନ ଓଡ଼ିଶା ବୃଷ୍ଟିପାତ ମ୍ୟାପ୍ରେ କରୋନା କେସେସ୍ କ'ଣ ଅଛି, ମାନେ କରୋନା ମାନଚିତ୍ର କେମିତି ଆମେ ଦେଖେଇବା। ବର୍ତ୍ତମାନ ମୁଁ କୁଡ଼ା ଯେଉଁଟା କନଫର୍ମଡ଼, ଦେଖ କେଉଁ କେଉଁ ଏରିଆରେ କନଫର୍ମ ହେଇଛି, ଦେନ୍ କେଉଁ କେଉଁ ଏରିଆରେ ଆକ୍ଟିଭ୍ ଅଛନ୍ତି, ଦେନ୍ କେଉଁ ଏରିଆରେ ରିକଭର ରେଟ୍ ଅଧିକ, ଦେନ୍ କେଉଁ ଏରିଆରେ ଡେଥ୍ କେସ୍ ମଧ୍ୟ ଅଧିକ, ଏମିତି କେତେ ଗୁଡ଼ାଏ ଜିନିଷ ଆମେ ଏମିତି ଯେଉଁ ତଥ୍ୟ, ମୁଁ ଯେମିତି ନେଲି କରୋନା ତଥ୍ୟ, ଏଇ କରୋନା ତଥ୍ୟ ଦ୍ୱାରା ଆମେ ଜାଣିପାରିବା।